ଭଦ୍ରକରେ ପୋଲିସ ଉପସ୍ଥିତିରେ ବିବାଦୀୟ କାନପୁର ଘୋଷରା ରାସ୍ତା ଖୋଲାଗଲା। ଭଦ୍ରକ ଚାନ୍ଦବାଲି ମୁଖ୍ୟ ରାସ୍ତା କାନପୁର ଘୋଷରାରେ ଥିବା ଖାଲ ଖମାକୁ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ କ୍ରମେ ପୋତାଯାଇଛି। ଗତ 4 ମାସ ଧରି ବନ୍ଦ ଥିବା ଏହି ବିବାଦୀୟ ସ୍ଥାନରେ ବାରମ୍ବାର ଦୁର୍ଘଟଣା ଘଟୁଥିଲା। ଏକ ବର୍ଷ ମଧ୍ୟରେ 6 ଜଣ ମୃତ୍ୟୁବରଣ କରିଥିବା ବେଳେ 60ରୁ ଉର୍ଦ୍ଧ୍ୱ ଗୁରୁତର ହୋଇଛନ୍ତି, ଯାହା ଜିଲ୍ଲା ପ୍ରଶାସନର ମୁଣ୍ଡ ବ୍ୟଥାର କାରଣ ସାଜିଥିଲା। ପୋଲିସ ଉପସ୍ଥିତିରେ ମେସିନ୍ ସାହାଯ୍ୟରେ 2 ଦିନ ଧରି ଏହି ରାସ୍ତା ନିର୍ମାଣ କରାଯାଇଛି। ତେବେ ଜିଲ୍ଲା ପ୍ରଶାସନର ନିଷ୍ପତ୍ତିରେ କାନପୁରବାସୀ ମୁଣ୍ଡ ନଇଁଥିବା ବାରି ହୋଇଛି। ଏହି ଘୋଷରା ପୋତା ହେଉଥିବା ବେଳେ ଗ୍ରାମବାସୀ ଏହାକୁ ବିରୋଧ କରିଥିଲେ। ତେବେ ସରକାରୀ କାର୍ଯ୍ୟରେ ବାଧା ସୃଷ୍ଟି କରାଗଲେ ସେମାନଙ୍କୁ ଗିରଫ କରାଯିବ ବୋଲି ପୋଲିସ ଚେତାଇ ଦେବା ପରେ ଗ୍ରାମବାସୀ ଓହରି ଯାଇଥିଲେ। ଏହି କାନପୁର ଘୋଷରାରେ ଦକ୍ଷିଣ ପଟରୁ ବର୍ଷା ଜଳ ଜମାଟ ବାନ୍ଧିଥାଏ। ପୂର୍ବରୁ ଏଠାରେ ଘୋଷରା ଥିଲା ଏବଂ ରାସ୍ତା ନିର୍ମାଣ ସମୟରେ ଦୁଇଟି ବକ୍ସାଲ କଲଭର୍ଟ ନିର୍ମାଣ କରାଯିବା ନେଇ ନିଷ୍ପତ୍ତି ନିଆଯାଇଥିଲା। ମାତ୍ର ଗୋଟିଏ କଲଭର୍ଟ ନିର୍ମାଣ କରି କମ୍ପାନୀ ଆପ୍ରୋଚ୍ ରୋଡ୍ ପୋତୁଥିବା ବେଳେ 4 ମାସ ତଳେ ବିବାଦ ହୋଇଥିଲା। ସେବେଠାରୁ ଏହା ଖାଲ ଖମା ହୋଇ ପଡ଼ି ରହିଥିଲା। ଏହାକୁ ନେଇ ଗ୍ରାମବାସୀ ମଧ୍ୟରେ ସେବେଠାରୁ ଅସନ୍ତୋଷ ଉଗ୍ର ରୂପ ନେଇଥିଲା। ଏହି କାର୍ଯ୍ୟକ୍ରମରେ ପୋଲିସ ପଦାଧିକାରୀ, ବିଭାଗୀୟ ସରକାରୀ ଯନ୍ତ୍ରୀଙ୍କ ସମେତ ରାସ୍ତା ନିର୍ମାଣକାରୀ କମ୍ପାନୀର କର୍ମକର୍ତ୍ତା ଓ ଦୁଇ ସେକ୍ସନ ପୋଲିସ ଫୋର୍ସ ମୁତୟନ ଥିଲେ। ବୃହତ୍ ମେସିନ୍ ସହାୟତାରେ ଏହି ରାସ୍ତା ପୋତାଯାଇଛି। ଗ୍ରାମବାସୀଙ୍କ ଅଭିଯୋଗ ଓ ମତାମତକୁ ଦୃଷ୍ଟିରେ ରଖି ଏହି ବର୍ଷା ଦିନରେ ପାଣିର ପରିମାଣ ଉପରେ ତୀକ୍ଷ୍ଣ ନଜର ରଖାଯିବ ଏବଂ ଆବଶ୍ୟକ ପଡ଼ିଲେ ଦ୍ୱିତୀୟ କଲଭର୍ଟ ନିର୍ମାଣ କରାଯିବ ବୋଲି ସହକାରୀ ଯନ୍ତ୍ରୀ ବେହେରା ସୂଚନା ଦେଇଛନ୍ତି।